I am Udoy Bhans. Welcome to you to your favorite YouTube channel, Udoy Bhans English, or Learn English with Udoy Bhans. Today's video is about if you have wit, you are a doctor. If you have wit, you are a doctor. If not, you are a daughter-in-law. अर्थात बुद्धि थिले बाप घर झियो नहले सासु घर बहु बुद्धि थिले बाप घर झियो नहले सासु घर बहु या अर्थ कौन अर्थात जदि जणे बहु बाघर परी ता सासु घर को आसे से जदि बुद्धि संपन्न होई थांती ताले से कौन करंती निजो सासु को बहु बोली भाभी करी काम चले नियंती एवं तंकर बाप घरे जेमती माँ ठारु जे स्नेह श्रद्धा भल पाइबा पाउथिले से स्नेह श्रद्धा भल पाइबा मध्य सासु ठारु पाइबा को चेष्टा करंती किंतु अधिकांश क्षेत्र रे अधुनातन समाज रे देखा दे छे सासु बहु मध्य रे कलह सासु बहु मध्य रे मनांतर कारण कोन अपन मन भाबुथिबे मो वीडियो काहे कि ससुर विषय रे कहली ना ए वीडियो रे काहे कि ससुर विषय रे किछि कहली ने अपन मन भी जानिथिबे समय मेरु विकर्षण विषम मेरु आकर्षण से विषय में पर एपिसोड रे आलोचना करबा ताले सासु बहु मध्य रे झगड़ा काहे कि होची कलह काहे कि होची यदि सासु टिए जानी परंता कलह रो कारण यदि बहु टिए जानी परंता कलह रो कारण ताले उभय निज को सुधार नियंते निज परिवार को सुचारु रूपे तुलाई परंते ताले प्रथमे मु कहिबी ए वीडियो माध्यम रे जे सासु बहु मध्य रे कलह काहे कि होची प्रथम कारण प्रथम पॉइंट होची द एल्डरली पर्सन्स नीड रेस्पेक्ट द एल्डरली कहिले वयस्क लोक माने सासु माने तो वयस्क कारण एमितिया बोधवे माने अल्प वयस्क सासु प्राय नथिबे किंतु आम जाजपुर जिलार नगड़ चित्र नियारा पेपर रे पढ़ा पाइली किछि दिन तले नगड़ रे जने सासु अछंती जांकर बयस 35 विश्वास होनी ना वास्तव रे सत किंतु आउ अन्य कोन समाज रे ओ प्रायत जानिबा को पाइनी जे 35 इयर्स अर्थात 35 वर्ष रे जने जेजेमा होई पाइबो बोली छाड़ एल्डरली कहले वयस्क लोक माने जिते वयस्क लोक माने आप देखिथे समस्ते गोटे जिनस चाहती जे से रेस्पेक्ट मिलू से सम्मान मिलू जदि सम्मान न मिले से मन दुख हुए से रागि जाती निज मन क्रोध आसे तेणु मोर समस्त बहु मानक अनुरोध आपण मैने आपण मानक सासु को सम्मान दिंतु ताले आपण भाबीबे आपण माने पचारुथिबे जे सम्मान देबा देबा बदल रे कोन पाहिबी सेकंड पॉइंट द डॉटर इन लॉज नीड लव बहु मानक पाइ पदे जते बेले बहुटी त बाप घर छाड़ी सासु घर पळे आसे कोन पाइ आसे केवल गोटे जिनस आसे से लव अर्थात मनरे गोटे भावना थाए जे मो शाशुघर लोक मत ढेर सारा लव देवे से आसे तेणु जदि बहुटी आगे शाशु को रेस्पेक्ट दिए सम्मान दिए मु निश्चित
ଶାଶୁ ଜଣକ ବୋହୂକୁ ନିଶ୍ଚିତ ଭାବରେ ଲଭ୍ ବା ଭଲ ପାଇବା ଦେବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଶାଶୁମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ବୋହୂମାନଙ୍କୁ ଭଲ ପାଆନ୍ତୁ, ଆଉ ବୋହୂମାନଙ୍କୁ ଅନୁରୋଧ ଶାଶୁମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ ଏବଂ ଜଣେ ଦେବୀ ବୋଲି ଭାବନ୍ତୁ, କାରଣ ସେମାନେ ବୟସ୍କ ଲୋକ। ଆମ ଭାରତୀୟ ସଂସ୍କୃତି ପରମ୍ପରା ବୟସ୍କ ଲୋକମାନଙ୍କୁ ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ପଏଣ୍ଟ ନମ୍ବର ଥ୍ରୀ, ଡୁ ନଟ୍ ଟ୍ରାଏ ଟୁ ଏକ୍ସପୋଜ୍ ୱାନ୍ ଅନଦର। ଡୁ ନଟ୍ ଟ୍ରାଏ ଟୁ ଏକ୍ସପୋଜ୍ ୱାନ୍ ଅନଦର, ଅର୍ଥାତ୍ ଶାଶୁ ହୁଅନ୍ତୁ କି ବୋହୂ, କେହି କାହାକୁ ଏକ୍ସପୋଜ୍ କରିବାକୁ ଚେଷ୍ଟା କରିବା ଉଚିତ ନୁହଁ। ଏକ୍ସପୋଜ୍ କରିବା ଅର୍ଥ, ଏକ୍ସପୋଜ୍ ଅର୍ଥ ଟୁ ଟେଲ୍ ଦି ସିକ୍ରେସି, ଅର୍ଥାତ୍ କିଛି ଗୁପ୍ତ କଥା କହିବା, ଅର୍ଥାତ୍ କିଛି ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରଘଟ କରିବା। କେମିତି? ଧର ଯେଉଁ ଶାଶୁଙ୍କର କିଛି ଭୁଲ ହେଇଗଲା, ବହୁ ବେଳେବେଳେ କ'ଣ କରନ୍ତି ନା ଗାଁ ଲୋକଙ୍କ ମେଳରେ ବସି ବସି ବସୁ କହିଦିଅନ୍ତି। କ'ଣ କହିଦିଅନ୍ତି ନା, ଏଇଭଳିଆ ମୁଁ ଭାବିଥିଲି, କେତେ କ'ଣ ଭାବିକରି ବାହା ହେଇକରି ଆସିଥିଲି, କିନ୍ତୁ ମୋ ଶାଶୁ ଯା ନା କହନା ଲୋ, ତାଙ୍କ କଥା କହନା ଲୋ, ମୁଁ ବୋଲି ଚଳୁଛି, ଆଉ କିଏ ହେଇଥିଲେ କ'ଣ ଚଳିପାରିଥାନ୍ତା, ନାଇଁ ଲୋ ସେ କଥା କହନା ଲୋ, ବୋହୂମାନେ କହନ୍ତି। ଶାଶୁମାନେ କ'ଣ କରନ୍ତି, ଗାଁରେ ମଧ୍ୟ ଗାଁ ମେଳରେ ବସିଯାଆନ୍ତି, ପିଣ୍ଡାରେ ହଉ ବା କେଉଁଠି ହଉ, ଆପଣମାନେ ସେ ଚିତ୍ର ଦେଖିଥିବେ, ବସିକରି ସେମାନେ ମଧ୍ୟ ବହୁ ବିରୁଦ୍ଧରେ କହିଦିଅନ୍ତି। କେମିତି କହନ୍ତି? ଆଲୋ ଭଞ୍ଜ ଘର ଝିଅ, କିମ୍ବା ଆଲୋ ଧଳ ଘର ଝିଅ, କିମ୍ବା ଆଗକୁ ଆଲୋ ଧଳିଆଣୀ କି ଆଲୋ ଭଞ୍ଜିଆଣୀ, ବୁଝିଲୁ ନା ଲୋ, ମୋ ବୋହୂଟା ଏତେ ବଦମାସଟା କହନା ଲୋ, ଛି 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 ଛି, ଏଭଳିଆ ବୋହୂ ମୁଁ ଦେଖିନି ଲୋ, ହେଲା ମୋ କପାଳ ତ ଖରାପ, ମୋ କପାଳ ଫଟା ମୁଁ କରିବି କ'ଣ ଲୋ, କନା ତା ନା ଧନା ଯାହା କଲା ଲୋ। ଏଇଭଳି ଭାବରେ ଉଭୟ ଶାଶୁ ଆଉ ବୋହୂ ପରସ୍ପର ବିରୋଧରେ କିଛି କିଛି ମନ୍ତବ୍ୟ ଦିଅନ୍ତି। ଯେତେବେଳେ ପରସ୍ପର ବିରୋଧରେ କିଛି କିଛି ମନ୍ତବ୍ୟ ଦିଅନ୍ତି, ସେ ସମୟରେ ଶାଶୁ ମନ୍ତବ୍ୟ ଦେଲାବେଳେ ବୋହୂ ଅନୁପସ୍ଥିତ ପ୍ରାୟତଃ ଥାନ୍ତି, ଆଉ ବୋହୂ ମନ୍ତବ୍ୟ ଦେଲାବେଳେ ଶାଶୁ ପ୍ରାୟତଃ ଅନୁପସ୍ଥିତ ଥାନ୍ତି। ଜାଣନ୍ତି କେମିତି? ଆପଣମାନେ ଜାଣିଥିବେ କେତେକ ଲୋକ ଅଛନ୍ତି, ଏ ଘରେ ମାଉସୀ ସେ ଘରେ ପିଉସୀ, ଏ ଘରେ ମାଉସୀ ସେ ଘରେ ପିଉସୀ, ଏବଂ ୟା ତା କଥା କହି ସେମାନେ ହୁଅନ୍ତି ଖୁସି। ଶାଶୁ ଯାହା ପାଖରେ କହିଥିବେ ସେଇ ଲୋକ ଜଣକ, କେତେକଙ୍କର ପେଟରେ ମଧ୍ୟ ଲୁଣ ମିଳାଏନି, ସେ ଲୋକ ଜଣକ ସିଧାସଳଖ ଆସିକି ବୋହୁ ପାଖରେ କହିଦିଏ, କହିଲେ ବୁଝିଲୁ ନା ଲୋ ତୋ ଶାଶୁ ଯାହା କହିଲା ନା ଲୋ, ଆଉ ବୋହୁ ଯାହା କୁହନ୍ତି ଶାଶୁ ପାଖରେ କହିଦିଅନ୍ତି, ବୁଝିଲୁ ନା ଲୋ ତୋ ବୋହୁଟା ମୁଁ ଭାବିଥିଲି ଭଲ ବୋଲି, ଏମିତି ନା ଲୋ, ଯାହାଦ୍ୱାରା କି ଶାଶୁଙ୍କ ମନରେ ବୋହୁ ପ୍ରତି, ବୋହୁଙ୍କ ମନରେ ଶାଶୁ ପ୍ରତି ତିକ୍ତ ଭାବ ସୃଷ୍ଟି ହୁଏ, ରାଗ ଭାବ ସୃଷ୍ଟି ହୁଏ, ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ତାପର ପଏଣ୍ଟ, ଡୁ ନଟ୍ ଟକ୍ ଏଗେନ୍ଷ୍ଟ ୱାନ୍ ଆନଦର, ଅର୍ଥାତ୍ କେତେକ ମଧ୍ୟ ଉପସ୍ଥିତିରେ, ପରସ୍ପର ଉପସ୍ଥିତିରେ ଶାଶୁ ବେଳେବେଳେ ଦୋଷାରୋପ କରିଦିଏ ବୋହୂକୁ, ଆଉ ବୋହୂ ମଧ୍ୟ ବେଳେବେଳେ ଦୋଷାରୋପ କରିଦିଏ ଶାଶୁକୁ। କେମିତି ଦୋଷାରୋପ କରିଦିଏ? ଉଭୟ ଉପସ୍ଥିତିରେ ମଧ୍ୟ ପରସ୍ପର ବିରୋଧୀ କଥାବାର୍ତ୍ତା କରନ୍ତି, ପରସ୍ପର ବିରୋଧୀ କଥାବାର୍ତ୍ତା କରନ୍ତି। କେମିତି ପରସ୍ପର ବିରୋଧୀ କଥାବାର୍ତ୍ତା କରନ୍ତି? ତୁ ତୁ ଏମିତିଆ ଘର ଝିଅ ନଲୁ, ଶାଶୁ କହିଦିଏ, ଆଉ ବୋହୂ କ'ଣ କହେ, ତୁମ ଘର କଥା ମୋତେ ଅଜଣା ନୁହେଁ, ମୁଁ ଜାଣିଛି ଲୋ, ଏମିତି ଭାବରେ ଆହୁରି କେତେ କ'ଣ ମୁଁ କହିପାରୁନି। ଏହାଦ୍ୱାରା ମଧ୍ୟ ପରସ୍ପର ବିରୋଧୀ ପାଲିଟି ଯାଆନ୍ତି ଉଭୟ ଶାଶୁ ଆଉ ବୋହୂ, ତେଣୁ ଏଥିରୁ ଦୂରେଇ ରହିବା ଉଚିତ ଉଭୟ ଶାଶୁ ଆଉ ବୋହୂ। ତାପରେ ପଏଣ୍ଟ, ସ୍ପେଣ୍ଡ ଟାଇମ୍ ଟୁଗେଦର ଆଜ୍ ମଚ୍ ଆଜ୍ ପସିବଲ, ଅର୍ଥାତ୍
ଉଭୟ ଶାଶୁ ଏବଂ ବୋହୁ ଭାବିବା ଦରକାର ଯେ ଆମେ ଦୁଇ ଜଣ ଏହି ପରିବାରରେ ରହିବୁ, ଏହି ଘରେ ରହିବୁ, ଏହି ଘରେ ତ ସମୟ ବିତେଇବୁ, କିନ୍ତୁ ଆମେ ଅଧିକାଂଶ ସମୟ ଦୁଇ ଜଣ ସାଙ୍ଗ ହୋଇକରି ବିତେଇବୁ। ଅର୍ଥାତ୍ ବହୁ ଜଣକ ଭାବିବା ଦରକାର, ମୁଁ ତ ଘରେ ବାପ ଘରେ ଛାଡ଼ିକି ଆସିଛି ମୋ ନିଜ ବୋହୁକୁ, ଶାଶୁ ଘରେ ଯାହାକୁ ପାଇଛି ସିଏ ହେଉଛି ମୋର ପ୍ରକୃତ ବୋହୁ। ଆଉ ଶାଶୁ ଜଣକ ଭାବିବା ଦରକାର, ମୋ ଝିଅ ତ ବାହା ହେଇଯାଇଛି, ତେଣୁ ମୁଁ ଯିଏ ମୋ ବୋହୁ ହେଇକି ଆସିଛି ସେ ମୋ ପ୍ରକୃତ ଝିଅ, ଯାହାଦ୍ୱାରା କି ଉଭୟ ଆଗ୍ରହ ପ୍ରକାଶ କରିବେ ବହୁତ ସମୟ ସାଙ୍ଗ ହୋଇକରି କଟେଇବା ପାଇଁ, ଯାହାଦ୍ୱାରା କି ପରସ୍ପର ମଧ୍ୟରେ ବନ୍ଧୁତା ବଢ଼ିବ, ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ତିଆରି ହେବ। ତାପର ପଏଣ୍ଟ, ଷ୍ଟଡି ୱାନ୍ ଅନଦର, ଅର୍ଥାତ୍ ଉଭୟ ଉଭୟଙ୍କୁ ଷ୍ଟଡି କରିବା ଉଚିତ, ଅର୍ଥାତ୍ ଉଭୟ ଉଭୟଙ୍କୁ ଜାଣିବା ଉଚିତ। ଅନ୍ୟ ପକ୍ଷରେ କହିବାକୁ ଗଲେ ଉଭୟ ଉଭୟଙ୍କର ମେଣ୍ଟାଲିଟି ବା ମାନସିକତାକୁ ଜାଣିବା ଦରକାର, ଯେ ବହୁ ଜାଣିବା ଦରକାର ମୋ ଶାଶୁ କିପରିଆ ଲୋକ ବା ମୋ ଶାଶୁ କିଭଳି, ଏବଂ ଶାଶୁ ଜାଣିବା ଦରକାର ମୋ ବୋହୁ କିଭଳି, ଯାହାଦ୍ୱାରା କି ଆଉ କିଛି ଅସୁବିଧା ପ୍ରାୟତଃ ହେବନି ଉଭୟଙ୍କ ସମ୍ପର୍କ ମଧ୍ୟରେ। କାରଣ ଷ୍ଟଡି ୱାନ୍ ଅନଦର ହୋଇଗଲେ ଉଭୟ ଉଭୟଙ୍କୁ ଚିହ୍ନିବେ, ଉଭୟ ଉଭୟଙ୍କୁ ଜାଣିବେ। ତାପରେ ଟ୍ୟାକଲ୍ ଦି ସିଚୁଏସନ୍ କହିଲେ ବୁଦ୍ଧିମତୀ ବୋହୁ ହିସାବରେ ବୋହୁ ମଧ୍ୟ ଯେତେ ଝଡ଼ ଝଞ୍ଜା ଆସୁ, ଯେ ପ୍ରକାର ପରିସ୍ଥିତି ଉପୁଜୁ, କିନ୍ତୁ ସବୁକୁ ମୁଣ୍ଡପତି ସହିଯିବା ଉଚିତ ଏବଂ ସବୁକୁ ବୀରତ୍ୱର ସହିତ ସାମ୍ନା କରିବା ଉଚିତ। ଶାଶୁ ମଧ୍ୟ ସେହିଭଳି ଭାବରେ ସବୁକିଛି ପରିସ୍ଥିତିକୁ ସାମ୍ନା କରିବା ଉଚିତ। ଯଦି ଉଭୟ ମିଳିମିଶି ଯେକୌଣସି ପରିସ୍ଥିତିକୁ ସାମ୍ନା କରିବେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସୃଷ୍ଟି ହେବ। ତାପରେ ଆଭଏଡ୍ ସର୍ଟ ଟେମ୍ପର୍ ଆଣ୍ଡ ବ୍ୟାଡ୍ ଟେମ୍ପର୍ ମେଣ୍ଟାଲିଟି, ଅର୍ଥାତ୍ ଉଭୟ ଶାଶୁ ଆଉ ବୋହୁ ଦୁଇ ଜଣ ଯାକ ସର୍ଟ ଟେମ୍ପର୍ ଆଉ ବ୍ୟାଡ୍ ଟେମ୍ପର୍ ମାନସିକତାକୁ ବଳି ଦେବା ଉଚିତ। ଅର୍ଥାତ୍ ସର୍ଟ ଟେମ୍ପର୍ କହିଲେ କ'ଣ ବୁଝାଯାଏ, ଆଜିକାଲି ସମାଜରେ ଅଧିକାଂଶ ଲୋକ ସର୍ଟ ଟେମ୍ପର୍ ଆଉ ବ୍ୟାଡ୍ ଟେମ୍ପର୍, ସର୍ଟ ଟେମ୍ପର୍ କହିଲେ କ୍ଷଣକପି ଆଉ ବ୍ୟାଡ୍ ଟେମ୍ପର୍ କହିଲେ ବଦରାଗି। ସର୍ଟ ଟେମ୍ପର୍ କାହାକୁ କହିବ, ଯେଉଁମାନେ ହଠାତ୍ ରାଗିଯାଆନ୍ତି ତାକୁ ଆମେ ସର୍ଟ ଟେମ୍ପର୍ କହିବା, ଯେଉଁମାନେ କିଛି ବୁଝନ୍ତି ବା ନ ବୁଝନ୍ତୁ ରାଗିଯାଆନ୍ତି ତାକୁ ଆମେ ବ୍ୟାଡ୍ ଟେମ୍ପର୍ କହିବା। ତେଣୁ ଉଭୟ ଶାଶୁ ଆଉ ବୋହୁ ସର୍ଟ ଟେମ୍ପର୍ ଆଉ ବ୍ୟାଡ୍ ଟେମ୍ପର୍ ନୀତି ଠାରୁ ଦୂରେଇ ରହିବା ଉଚିତ। ଆଉ ଯଦି ସର୍ଟ ଟେମ୍ପର୍ ବା ବ୍ୟାଡ୍ ଟେମ୍ପର୍ ନୀତି ଥାଏ ଶାଶୁଙ୍କର କିମ୍ବା ବୋହୁଙ୍କର, ତାହେଲେ ସେ ଦୁଇ ଜଣ ଯାକ ସାଙ୍ଗ ହୋଇକରି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ 5 ମିନିଟ୍ ପଦ୍ମାସନରେ ବସିବା ଉଚିତ। ଯଦି 5 ମିନିଟ୍ ପଦ୍ମାସନରେ ବସିବେ, ତାହେଲେ ମୁଁ କଥା ଦେଉଛି 2-3 ମାସ ମଧ୍ୟରେ ସର୍ଟ ଟେମ୍ପର୍ ବ୍ୟାଡ୍ ଟେମ୍ପର୍ ଉଭୟଙ୍କର କମିଯିବ। ତେଣୁ ଉଭୟ ଶାଶୁ ଆଉ ବୋହୁ ସର୍ଟ ଟେମ୍ପର୍ ଆଉ ବ୍ୟାଡ୍ ଟେମ୍ପର୍ ମେଣ୍ଟାଲିଟି ଠାରୁ ଦୂରେଇ ରହିବା ଉଚିତ। ଅର୍ଥାତ୍ ପରସ୍ପର ଉପରେ ଟିକେଟେ କଥାରେ ଦୋଷାରୋପ କରିବା ଉଚିତ ନାହିଁ, ଉଚିତ ନୁହଁ କି ରାଗିବା ବି ଉଚିତ ନୁହଁ। ତାପରେ ପଏଣ୍ଟ, ଗିଭ୍ ପ୍ରାୟୋରିଟି ଟୁ ଦି ଟିମ୍ ସ୍ପିରିଟ୍, ପ୍ରାୟୋରିଟି କହିଲେ ପ୍ରାଧାନ୍ୟ ଦେବ, ଅର୍ଥାତ୍ ଟିମ୍ ସ୍ପିରିଟ୍କୁ ପ୍ରାଧାନ୍ୟ ଦେବ। ଉଭୟ ଶାଶୁ ଏବଂ ବୋହୁ ଭାବିବା ଦରକାର ଯେ ତାଙ୍କ ପରିବାରଟା ଗୋଟେ ଟିମ୍, ଏବଂ ସେମାନେ ଜଣେ ଜଣେ ଟିମ୍ ମେମ୍ବର, ଏବଂ ଜଣେ ମେମ୍ବର ବିନା ଟିମ୍ଟା ଇନକମ୍ପ୍ଲିଟ୍ ବା ଅସମ୍ପୂର୍ଣ୍ଣ। ଯଦି ଏ ପ୍ରକାର ଭାବନା ଆସିବ, ତାହେଲେ କ'ଣ ହେବ, ଶାଶୁ ବି ବୋହୁକୁ ସବୁ କ୍ଷେତ୍ରରେ ଖୋଜିବ, ବୋହୁ ବି ଶାଶୁକୁ ସବୁ କ୍ଷେତ୍ରରେ ଖୋଜିବ, ଉଭୟ ଉଭୟଙ୍କର ସହାୟତା ଲୋଡ଼ିବେ। ଯଦି ଏଇଭଳି ଭାବରେ ଚାଲେ, ତାହେଲେ ଉଭୟ ଶାଶୁ ଆଉ ବୋହୁ ସମ୍ପର୍କ ମଧୁର ସମ୍ପର୍କରେ ପରିଣତ ହେବ। ମୁଁ ଆଶା କରୁଛି ମୋର ସ୍ୱଳ୍ପ ଜ୍ଞାନ, ମୋର ତ ବେଶୀ ଜ୍ଞାନ ନାହିଁ, ଏଇ ସ୍ୱଳ୍ପ ଜ୍ଞାନରୁ ଯାହା କିଛି ଶିଖିଛି ଆପଣମାନଙ୍କୁ ଶିଖେଇଲି, ଏବଂ ଆପଣମାନେ ଯଦି ଏହିସବୁ ପନ୍ଥା
ଅବଲମ୍ବନ କରନ୍ତି ବା ଅନୁସରଣ କରନ୍ତି, ହୁଏତ ଆପଣ ଶାଶୁ ଆଉ ବୋହୁ ମଧ୍ୟରେ ଉଭୟଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି ହେବ, ପରିବାର ହସି ଉଠିବ। ଯଦି ଆପଣଙ୍କୁ ଏ ଚ୍ୟାନେଲଟା ଭଲ ଲାଗୁଥାଏ ତାହେଲେ ଆପଣ ଏହାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।